ମୁଁ ତ କହିବି ବିନା ପିଆଜ ରସୁଣରେ ଏତେ ସହଜ ଆଉ ଏତେ ସ୍ୱାଦିଷ୍ଟ ରେସିପି ଆଉ କିଛି ହେଇନପାରେ। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଦହି ପୋଟଳ। ଯେକୌଣସି ଓଷା ବ୍ରତରେ ଆପଣ ଏହାକୁ ବହୁତ କମ୍ ସମୟ ଭିତରେ ଆଉ ବହୁତ ସହଜରେ ବନେଇ ପାରିବେ, ଯାହାକି ପୁଣି ଘରର ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ କୁଇନ୍। ଆପଣ ସମସ୍ତଙ୍କୁ ମୋର କୁଇନ୍ସ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫାଷ୍ଟ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦହି ପୋଟଳ ବନେଇବା ପାଇଁ ମୁଁ ଏଇଠି ପ୍ରାୟ 500 ଗ୍ରାମ ପାଖାପାଖି ପୋଟଳ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ତାର ଚୋପା ଗୁଡ଼ିକୁ ମୁଁ ଟିକେ ହାଲକା ହାତରେ ଛଡ଼େଇ ନେଉଛି। ପୋଟଳରେ ଆଗ ଆଉ ପଛପଟ ସାଇଡ୍ ଏମିତି କଟ୍ କରି ମଝିରୁ ଦୁଇଟା ଆମେ ଚିରା ଲଗାଇବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଯେମିତି ଚିରା ଲଗେଇଛି ସେମିତି ଲଗାଇବେ ଅଧା ପର୍ଯ୍ୟନ୍ତ, କିନ୍ତୁ ଅପୋଜିଟ୍ ସାଇଡ୍ରୁ, ଯେମିତିକି ଆମର ପୋଟଳର ଦୁଇ ପଟେ ଚିରା ଲାଗିଥିବ କିନ୍ତୁ ସେ ଅଲଗା ହେବନି। ଏମିତି ଚିରା ଲଗାଇଲେ କ'ଣ ହେବ ନା, ପୋଟଳ ଭିତରକୁ ଆମର ମସଲା ଗୁଡ଼ିକ ପୁରା ଭଲ ଭାବେ ପଶିଯିବ। ପୋଟଳ ଖାଇଲା ବେଳକୁ ଆମକୁ ପାଣିଚିଆ ଲାଗିବନି। ଏଇଠି ମୁଁ ସବୁ ପୋଟଳ ଗୁଡ଼ିକ ଧୋଇ ନେଇଛି। ଏପଟେ ଫ୍ଲେମ୍ ଅନ୍ କରି ମୁଁ ବସେଇଛି କଡ଼େଇ। ସେଥିରେ ଦେଇଛି 2 ଚାମଚ ତେଲ। ପୋଟଳ ଗୁଡ଼ିକ ସେଇଥିରେ ପକେଇ ନେବା ଆଉ ଅଳ୍ପ ଟିକେ ଲୁଣ ହଳଦୀ ଦେଇ 5ରୁ 6 ମିନିଟ୍ ପାଇଁ ଆମେ ତାକୁ ଖୋଲାରେ ଏମିତି ଏପଟ ସେପଟ କରି ଟିକେ ଭାଜି ନେବା। ଏଇଠି ଆମେ ଲୁଣ ହଳଦୀ ଦେଇ ଭାଜିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ପୋଟଳ ଖାଇବା ସେତେବେଳେ ଫିକା ଫିକା ଲାଗିବନି ଆଉ ହଳଦୀରେ ବହୁତ ବଢ଼ିଆ କଲର ଦେଖାଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ପୋଟଳ ଏମିତି ଭାଜି ହେଇଯାଇଛି, ହାଲକା ହାଲକା ଟିକେ ସୁନେଲି ରଙ୍ଗ। ଏଇ ଷ୍ଟେଜରେ ଆମେ ତାକୁ କାଢି ନେବା ସବୁ। ଏଇଠି ଆମେ ଦହି ପୋଟଳ ପାଇଁ ଗୋଟେ ମସଲା ବନେଇବା, ଯୋଉଥିପାଇଁ ମୁଁ ନେଇଛି 1 ଚାମଚ ଧନିଆ ଗୁଣ୍ଡ, 1/2 ଚାମଚ ଜିରା ଗୁଣ୍ଡ, 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/2 ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ। ଯେହେତୁ ଆମେ ପୋଟଳ ଭାଜିଲା ବେଳେ ଅଳ୍ପ ଲୁଣ ପକେଇଥିଲେ, ସେହି ହିସାବରେ ଆପଣମାନେ ଦେଖିକି ନେବେ। ଏଇ ସବୁ ମସଲାରେ ଆମେ ଅଧା ଗ୍ଲାସ ଖଣ୍ଡେ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରି ନେବା। ଯେଉଁ କଡ଼େଇରେ ମୁଁ ଏଇଠି ପୋଟଳକୁ ଭାଜିଥିଲି ସେଇ କଡ଼େଇରେ ମୁଁ ଅଳ୍ପ ତେଲ ଦେଇ 1 ଚାମଚ ଜିରା ଦେଇଛି। ଏଇଠି କିଛି ଗୋଟା ଗରମ ମସଲା, ଏବେ କିଛି ଭୃଷଙ୍ଗ ପତ୍ର ପକେଇ ଆମେ ଆଡ୍ କରିବା ମିକ୍ସ କରି ରଖିଥିବା ମସଲାକୁ। ଏଇ ସବୁକୁ ଟିକେ ଭଲ ଭାବେ ମିକ୍ସ କରି ଘୋଡେଇକି 2ରୁ 3 ମିନିଟ୍ ପାଇଁ ଟିକେ କଷି ହେବାକୁ ଛାଡ଼ିଦେବା, ଯେମିତିକି ମସଲା ଆମର ଟିକେ ଭଲସେ ତେଲ ଛାଡ଼ିଯିବ। ଆପଣମାନେ ଏଇଠି ଦେଖିପାରୁଥିବେ ଯେତେବେଳେ ଆମର ଏମିତି ମସଲାରୁ ଭଲ ଭାବେ ତେଲ ଛାଡ଼ି ଆସିବ, ସେଇ ଷ୍ଟେଜରେ ଆମେ ଆଡ୍ କରିବା ଭାଜିକି ରଖିଥିବା ପୋଟଳକୁ। ତାକୁ ଟିକେ ମସଲା ସହିତ ଭଲସେ ଗୋଳେଇ ନେବା ଯେପର୍ଯ୍ୟନ୍ତ ଆମର ଏଇଠି ପୋଟଳ ସହ ମସଲା ଭଲ ଭାବେ କଷି ହେଉଛି। ଆମେ ଏପଟେ ଆଉ ଗୋଟେ ମସଲା ବନେଇ ନେବା ଦହି ପୋଟଳ ପାଇଁ। ମୁଁ ଏଇଠି ନେଇଛି 8ରୁ 10ଟି କାଜୁ ଆଉ 2ଟି କଞ୍ଚା ଲଙ୍କା। ଆପଣ ଆପଣଙ୍କ ହିସାବରେ ରାଗ ଏଇଠି କମ୍ ବେଶୀ କରିପାରିବେ। ଆଉ ମୁଁ ଏଇଠି ନେଇଛି 1 କପ୍ ଦହି, ପ୍ରାୟ 100 ଗ୍ରାମ ପାଖାପାଖି ହେବ। ମୋର ଏଇଠି ଦହି ବେଶୀ ଖଟା ନାହିଁ। ଆପଣଙ୍କର ଯଦି ଦହି ଖଟା ହେଇଥିବ ତାହେଲେ 1 ଚାମଚ ଏଇଠି ଚିନି ଆଡ୍ କରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। 1 ଚାମଚ ଚିନିରେ ଆମର ଦହି ପୋଟଳ ଜମା ବି ମିଠା ଲାଗିବନି, ବାସ୍ ଆମର ଟେଷ୍ଟ ବାଲାନ୍ସ ହେଇଯିବ। ଆକୁ ଆମେ ଚିକଣ କରି ବାଟି ଆଣିବା। ଏଇଠି ଆମର ମସଲା ପୁରା ଭଲସେ ପୋଟଳ ସହିତ କଷି ହେଇଗଲାଣି। ଆଡ୍ କରିବା ଏଇ ଦହି କାଜୁର ପେଷ୍ଟକୁ। ତାକୁ ଟିକେ ଭଲ ଭାବେ ମିଶେଇ ନେବା ଆଉ 2-3 ମିନିଟ୍ ପାଇଁ। କିନ୍ତୁ ମନେ ରଖିବେ ଏଇଠି ପୁରା ଗ୍ୟାସର ଫ୍ଲେମକୁ ଲୋ କରିଦେବେ। ଟିକେ ଭଲସେ ମିଶି ସାରିବା ପରେ ଯାଇ ଫ୍ଲେମ୍ ଆମେ ହାଇ କରିବା। ମୁଁ ଆଉ ଏଇଠି ଅଳ୍ପ ଟିକେ ପାଣି ଦେଇଛି ଯୋଉ ଗ୍ରାଇଣ୍ଡର ଜାରରେ ଦହିକି ବାଟିଥିଲି ସେଇଥିରେ। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଦହି ଜମା ବି ଛିଣ୍ଡିନି। ଭଲସେ ଫୁଟିବାକୁ ଦେବା। ଆଡ୍ କରିବା 1 ଚାମଚ କସ୍ତୁରୀ ମେଥି, ଯୋଉଥିରେ କି ଦହି ପୋଟଳର ଟେଷ୍ଟଟା ନା ବହୁତ ବଢିଆ ଆସିବ। ଯେହେତୁ ଆମେ ଏଥିରେ କାଜୁ ଆଉ ଦହିକୁ ବାଟିକି ଦେଇଛେ, ଗ୍ରେଭିର ଷ୍ଟ୍ରକ୍ଚରଟା ଦେଖିପାରୁଥିବେ ଆପଣମାନେ ଏଇଠି କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଦହି ପୋଟଳକୁ ପ୍ଲେନ୍ ରାଇସ୍ ସହିତ, ଦହି ପରଟା, ପୁରୀ ସହିତ କୋଉଥିରେ ବି ଖାଇପାରିବେ। ଇଏ ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ଘରେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସେଇ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାଇବା ଏକ ନ୍ୟୁ ରେସିପି ସହ। ଜୟ ଜଗନ୍ନାଥ, ନମସ୍କାର, ଲଭ୍ ୟୁ ଅଲ୍, ଫଲୋ ଫର୍ ମୋର୍।